ଚୁପ୍ ଅଛି କେବଳ ତୋ ଖୁସି ପାଇଁ, ନହେଲେ ହୃଦୟ ମୋ ପାଖରେ ବି ଅଛି, ଆଉ କଷ୍ଟ ମୋତେ ବି ହୁଏ। ତୁ ମୋ ଜୀବନରେ ପ୍ରଥମ ଝିଅ ଯାହାକୁ ପାଇବା ପାଇଁ ମୁଁ ପ୍ରଥମଥର କାନ୍ଦିଥିଲି। ଅପେକ୍ଷା କର, ମୋ ପାଇଁ ତୁ କ'ଣ ଥିଲୁ, ଆଉ ମୋ ଭଲ ପାଇବା କ'ଣ ଥିଲା, ତତେ ସମୟ ହିଁ ଜଣାଇଦେବ। ତୁ ଠିକ୍ କରିଛୁ ନା ଭୁଲ।